ନମସ୍କାର ବନ୍ଧୁଗଣ, ମୋ ଉପରେ ବିତି ଯାଇଥିବା ଅନୁଭୂତିରୁ ଆଜି ମୋର ଏଇ କବିତାଟିଏ। ସମୟ କେବେ ହେଲେ ଶବ୍ଦ ଉଚ୍ଚାରଣ କରିନଥାଏ, କିନ୍ତୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଯାଇଥାଏ। ତେଣୁ ଆଜି ମୋର ଏଇ କବିତାଟି ହେଉଛି ସମୟର ନୀରବତା। ସମୟର ଗତି ବଡ଼ ଅଜବ, ସମୟର ଗତି ବଡ଼ ଅଜବ, ଖରାପ ସହିତ ଭଲର ବଡ଼ ସଂଯୋଗ। ସମୟର ଗତି ଅଟେ ଗୋଲାକାର, ଖରାପ ଓ ଭଲର ଅଟେ ସମାହାର। ସମୟ ପୁଣି କେବେ ଆଣିଦିଏ ଲୁହର ସାଗର, ସମୟ ପୁଣି କେବେ ଆଣିଦିଏ ଲୁହର ସାଗର, ଆଉ ପୁଣି କେବେ ବିଛାଇ ଦିଏ ଖୁସିର ଲହର। ସମୟ ହାତରେ ବନ୍ଧା ଏହି ସଂସାର, ସମୟକୁ ଭାବ ନାହିଁ ପାଣିର ଗାର। ସମୟ ଚିହ୍ନାଇ ଦିଏ କିଏ ପର କିଏ ଆପଣାର, ସମୟ ଚିହ୍ନାଇ ଦିଏ କିଏ ପର କିଏ ଆପଣାର। ବିତି ଯାଇଥିବା ସମୟକୁ ଫେରାଇ ଆଣିବାରେ ଶକ୍ତି ଅଛି କାହାର? ଭଲ ସମୟ ତ ଆଣିଦିଏ ବହୁ ବନ୍ଧୁ ମେଳ, ଖରାପ ସମୟ ଦେଇଯାଏ ବନ୍ଧୁ ଆଖିରେ ଶ୍ରାବଣର ଧାରା ଅଶ୍ରୁଳ। ବନ୍ଧୁ ଭିତରେ ବନ୍ଧୁ ଭିନ୍ନ ପ୍ରକାରର, ବନ୍ଧୁ ଭିତରେ ବନ୍ଧୁ ଭିନ୍ନ ପ୍ରକାରର, ସମୟ ଚିହ୍ନାଇ ଦିଏ ପୁଣି କାହା ମନ କେଉଁ ପ୍ରକାରର। ସମୟର ଗତି ଅତି ଧୀର ସ୍ଥିର, ସମୟର ଗତି ଅତି ଧୀର ସ୍ଥିର, ନିଜ ମନକୁ ବନ୍ଧୁ କେବେ କର ନାହିଁ ଅସ୍ଥିର। ଭଲ ଖରାପକୁ ସାଥୀ କରି ଚାଲୁଥିବା ସବୁଦିନ, ଭଲ ଖରାପକୁ ସାଥୀ କରି ଚାଲୁଥିବା ସବୁଦିନ, ଏହି ମନ୍ତ୍ରକୁ ସାଥୀ ନେଇ ପୁଣି ଆସ ବନ୍ଧୁ ଗଢ଼ିବା ନୂଆ ଜୀବନ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର କବିତା ଗୁଡ଼ିକ ଭଲ ଲାଗୁଛି, ମୋ କବିତା ଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଏବଂ ମୋର ଓଡ଼ିଆର ଚ୍ୟାନେଲ୍ ହୃଦୟର କଥାକୁ ହୃଦୟର ସହିତ ସବସ୍କ୍ରାଇବ୍ କରିବେ। ମୋର କବିତା ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।